ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ। କଲେଜର ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ସନ୍ଦେହଜନକ ଅବସ୍ଥାରେ ତୃତୀୟ ବର୍ଷର ଛାତ୍ରୀ ନିରୁପମା ନନ୍ଦଙ୍କ ମୃତଦେହ ମିଳିଛି। ସେପଟେ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଝରକାରେ ଝୁଲି କେମିତି ଆତ୍ମହତ୍ୟା ସମ୍ଭବ ବୋଲି ପରିବାର ପ୍ରଶ୍ନ କରିଛନ୍ତି। ବୁଧବାର ରାତିରେ ଫୋନ ଓ ଭିଡିଓ କଲ୍ ମାଧ୍ୟମରେ ନିରୁପମା ପରିବାରର ବାପା ମା ଭାଇ ଓ ଭଉଣୀଙ୍କ ସହ କଥା ହୋଇଥିଲେ, କିନ୍ତୁ ରାତି 12ଟା ପରେ ମେଡିକାଲରୁ ଫୋନ କରି ଝିଅ ଆତ୍ମହତ୍ୟା କରିଥିବା କହିଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ। କଲେଜରେ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ସନ୍ଦେହଜନକ ଅବସ୍ଥାରେ ତୃତୀୟ ବର୍ଷର ଛାତ୍ରୀ ନିରୁପମା ନନ୍ଦଙ୍କ ମୃତଦେହ ମିଳିଛି। ସେପଟେ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ କୁହାଯାଉଛି। ତେବେ ଝରକାରେ ଝୁଲି କେମିତି ଜଣେ ଆତ୍ମହତ୍ୟା କରିପାରିବ ସମ୍ଭବ ବୋଲି ପରିବାର ପ୍ରଶ୍ନ କରିଛନ୍ତି। ବୁଧବାର ରାତିରେ ଫୋନ କରି ଭିଡିଓ କଲ୍ ମାଧ୍ୟମରେ ନିରୁପମା ପରିବାରର ସମସ୍ତ ସଦସ୍ୟଙ୍କ ସହ କଥା ହୋଇଥିଲେ ଫୋନ ଯୋଗେ, କିନ୍ତୁ ରାତି 12ଟା ପରେ ମେଡିକାଲରୁ ସିଧାସଳଖ ଘରକୁ ଫୋନ କରି କୁହାଯାଇଥିଲା ଯେ ଝିଅ ଆତ୍ମହତ୍ୟା କରିଛି ଏବଂ ସେ ମୃତ ବୋଲି। ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା ନା ହତ୍ୟା ପ୍ରସଙ୍ଗ। ମୃତ ଛାତ୍ରୀଙ୍କ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ ଯେ ତାଙ୍କ ଝିଅକୁ କେହି ମାରିଦେଇଥିବାର ସେ ଅଭିଯୋଗ ଆଣୁଛନ୍ତି ଏବଂ ବିଶେଷ କରି ଝରକାରେ ଝୁଲି ଜଣେ କେମିତି ଆତ୍ମହତ୍ୟା କରିପାରିବ ବୋଲି ପରିବାର ପ୍ରଶ୍ନ କରିଛନ୍ତି। ଏବଂ ଏହାରି ମଧ୍ୟରେ ବୁଧବାର ରାତିରେ ଅର୍ଥାତ୍ ଗତକାଲି ରାତିରେ ଫୋନ ଯୋଗେ ନିରୁପମା ବାପା ମା ଏବଂ ଭାଇ ଭଉଣୀଙ୍କ ସହିତ ଫୋନ ଯୋଗେ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଥିଲେ। ତେବେ ଠିକ 12ଟା ପରେ କିନ୍ତୁ ମେଡିକାଲରୁ ପରିବାର ଲୋକଙ୍କୁ କଲ୍ ଆସିଥିଲା ଯେ ନିରୁପମା ଆତ୍ମହତ୍ୟା କରିଛନ୍ତି ବୋଲି। ତେବେ ସେପଟେ ପରିବାର ଲୋକେ ନିରୁପମାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନଙ୍କର ଯାହା ଅଭିଯୋଗ, ଜଣେ ଝରକାରେ ଝୁଲି କେମିତି ଆତ୍ମହତ୍ୟା କରିପାରେ। ଅଧିକ ଆଲୋଚନା କରିବା ତରୁଣ ସାହୁ ଆମ ବଲାଙ୍ଗୀର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ତରୁଣ, କଣ ହେଇଥାଇପାରେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକିନା ରାତି 12ଟାରୁ ପରିବାର ଲୋକଙ୍କୁ ଖବର ଯାଇଥିଲା ଯେ ନିରୁପମା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରିବାର ଲୋକେ ଏପଟେ ଓଲଟା ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ଯେ ନିରୁପମାଙ୍କ ମୃତ୍ୟୁର କାରଣ କ'ଣ? ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଆମେ ଅଛୁ ଯେଉଁ ଶବଦା ପାଖରେ ଅଛୁ, ଏବେ ଶବ ବ୍ୟବଚ୍ଛେଦ ହେବ ଏବଂ ବଲାଙ୍ଗୀରର ତହସିଲଦାର ଅଛନ୍ତି ବର୍ତ୍ତମାନ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି ଏବଂ ପରିବାର ଲୋକଙ୍କୁ, ଯେହେତୁ ପରିବାର ଲୋକଙ୍କ ସହିତ ସେ ନିରୁପମା ନନ୍ଦ 11:27 ପର୍ଯ୍ୟନ୍ତ ଭିଡ଼ିଓ କଲ୍ରେ କଥା ହୋଇଥିଲେ ଏବଂ ପରିବାର ସମସ୍ତଙ୍କ ସହିତ କଥା ହୋଇଥିଲେ ଏବଂ ମେଡିକାଲ କଲେଜରୁ ଗତକାଲି ରାତିରେ ସେ ବାହାରିକି ବଲାଙ୍ଗୀରରୁ ଯେଉଁ ଆସିବେ ତାଙ୍କ ଘର ପାଖରେ ରହୁଛନ୍ତି ଏବଂ ସେ ଘରକୁ ଆଜି ଦିନ 11ଟାରେ ଘରକୁ ପହଞ୍ଚିବା କଥା, କିନ୍ତୁ ତାଙ୍କର ଶବ ବର୍ତ୍ତମାନ ଶବଦା ଗୃହରେ ଅଛି ଏବଂ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେହେତୁ ସେ ଗତକାଲି ରାତି 11:27 ପର୍ଯ୍ୟନ୍ତ କଥା ହୋଇଥିଲେ ଏବଂ ସେ ସମସ୍ତଙ୍କ ସହିତ ଭଲରେ କଥା ହୋଇଥିଲେ ଏବଂ କି ଅଧଘଣ୍ଟା ଭିତରେ ସେ କେମିତି ସୁଇସାଇଡ୍ କଲେ ଏବଂ ସୁଇସାଇଡ୍ କରିବାର ଯେଉଁ ତରିକା ଏବଂ ପରିବାର ଲୋକେ ମେଡିକାଲ କଲେଜକୁ ପହଞ୍ଚିବା ପୂର୍ବରୁ ତାଙ୍କର ଯେଉଁ ଅବସ୍ଥାରେ ସେ ସୁଇସାଇଡ୍ କରିଥିବା କଥା କୁହାଯାଉଛି, ସେତେବେଳେ ତାଙ୍କର ବଡ଼ିକୁ ଅଲଗା ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆମ ସହିତ ତାଙ୍କ ବାପା ଅଛନ୍ତି, ଆମେ ପଚାରି ବୁଝିବା ଯେ ଆପଣ ସାର୍ ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ ଆସିଲା କେମିତି ଗଲା ପରେ ଆପଣ ମେଡିକାଲ କଲେଜରେ କ'ଣ ଦେଖିଲେ? ସବୁ ଖୁଲାଖୁଲି କରି ସାଧା ଖାଲି ପକାଇ ଦେଇଥିଲେ, ତାର ଏନ୍ତା ହେଇଥିଲା ବୋଲି ଆମକୁ ଖାଲି କହିଥିଲେ, ବାନ୍ଧିଥିଲା ଆମେ ନିଜେ ହିଟେଇଛୁ। ଆପଣ ଯେଉଁ ସ୍ପଟକୁ ଦେଖିଲେ, ଯେଉଁ ଅବସ୍ଥାରେ ଥିଲା, ଯେଉଁଠି ସୁଇସାଇଡ୍ କରିଛି ବୋଲି କହୁଛନ୍ତି, କିନ୍ତୁ ସେମିତି ସେଇଠି ଆପଣଙ୍କର ଝିଅ ସୁଇସାଇଡ୍ କରିପାରିବେ? ତା କମ୍ ହାଇଟ୍ରେ ସେଟା ସେ ଷ୍ଟଲ୍ଟା ବନ୍ଧା ହେଇଛି, ସେନେ କେନ୍ତା ସେଟା ସୁଇସାଇଡ୍ ଜାଗା କାନ ହୋଇଛି, ଆଣ୍ଠେ ଡେଙ୍ଗରେ କିଏ ସୁଇସାଇଡ୍ କରୁଛି? ତ ଆପଣ ଗଲାବେଳେ କହୁଥିଲେ ଯେ ମେଡିକାଲକୁ ଯଦି ତୁରନ୍ତ ନିଆଯାଇଥାନ୍ତା ସେ ହୁଏତ ବଞ୍ଚିପାରିଥାନ୍ତା। ଆମେ ଗଲାବେଳେ ଯେହେତୁ ତା'ର ଦେହଟା ଟେମ୍ପରେଚର୍ ଥିଲା, ତାହେଲେ ଥଣ୍ଡା ନାଇଁ ହେଉଥାଏ ବୋଲେ ଚାହିଁଥିଲେ ବଞ୍ଚି ଯାଇପାରିଥାନ୍ତା। ସେଠାରେ ମନିରୁପମା ନନ୍ଦଙ୍କୁ କିଏ ମୃତ ଘୋଷଣା କରିଥିଲେ? ତାଙ୍କ ୱାର୍ଡେନ୍ ଯିଏ ଅଛନ୍, ସେ ନାଡ଼ି ଦେଖିଲେ ଆର୍ ମରିଗଲା ବୋଇଲେ। ଆଉ ଗୋଟେ କଥା କୁହାଯାଉଛି, ଗୋଟେ ଜଣେ ତାଙ୍କର ସହପାଠୀ ଯିଏ ଅନ୍ତରାମ ମିଶ୍ରଙ୍କ କଥା ସେ ବାରମ୍ବାର କଲ୍ କରୁଥିଲେ ବୋଲି ଆପଣ ଅଭିଯୋଗ କରୁଥିଲେ? ହଁ, ଅନ୍ତରାମ ମିଶ୍ର ତାର ପ୍ରରୋଚନାରେ ବା ତାର ଇନଷ୍ଟିଗେସନରେ ସେଥିଲାଗି ସେ ମରିଛି। ହଷ୍ଟେଲରେ ଆର ଅନ୍ୟ ଝିଅମାନେ ବି ଥିଲେ, ସେମାନେ ସମସ୍ତେ ଯେତେ ତାର ବିରୁଦ୍ଧରେ ଥିଲେ, ସେମାନେ ବ୍ୟାକ୍ ପେପର ତାଙ୍କର ସମସ୍ତଙ୍କର ଲାଗିଥିଲା, ଏ ତାର କ୍ଲିଅର ହେଇଥିଲା,
ବୋଲେ ଯେଉଁମାନଙ୍କର ବ୍ୟାକ୍ ପେପର୍ ଲାଗିଥିଲା ସେମାନେ ଅସହ୍ୟ କରୁଥିଲେ। ଆପଣ କ'ଣ ଚାହୁଁଛନ୍ତି? ଉପଯୁକ୍ତ ନ୍ୟାୟ ମିଳିବାର ପାଇଁ ଚାହୁଁଛି, ଆଉ କ'ଣ ଚାହିଁବେ? ଆଉ ନିହାତି ଭାବରେ ଆପଣ ତାଙ୍କର ପରିବାର ଲୋକ ଅଛନ୍ତି, ଆପଣ ଦେଖୁଥିଲେ ଯେ ଆପଣଙ୍କର ଜଣେ ଯେଉଁ ଝିଅ ମେଧାବୀ ଛାତ୍ର ଥିଲେ ସେ ଭଲ ପଢ଼ୁଥିଲେ ଏବଂ ମେଡିକାଲ କଲେଜରେ ମଧ୍ୟ ତାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଠିକ୍ ଥିଲା ଏବଂ ତାଙ୍କ ସହପାଠୀମାନଙ୍କର ମଧ୍ୟ ବ୍ୟାକ୍ ପେପର୍ ରହିଛି। ତ ଏବେ ତାଙ୍କର ଯାହା କହୁଛନ୍ତି ଯେ ମେଡିକାଲ କଲେଜ ତରଫରୁ ବହୁତ ମେଡିକାଲ କଲେଜରେ ଟପର୍ ଥିଲି, ହେଲା, ସେ ଫାର୍ଷ୍ଟ ଥିଲି ସବୁ ଝିଅ କନୁ। ଆପଣଙ୍କର ସେ ଯେଉଁ ଯାହା ଲାଗିବେ ସେ କ'ଣ ସୁଇସାଇଡ଼ ନାଇଁ, ସୁଇସାଇଡ଼ କରିବାର ନିୟମ ନାଇଁ ନ ସେ। ମୁଁ ଡିମାଣ୍ଡ କରୁଛି ଯେ ସେଇଟା ତୁରନ୍ତ CBI ତଦନ୍ତ ହଉ, ଆଉ ଯେଉଁମାନେ ମୋ ଝିଅ ପ୍ରତି ଅତ୍ୟାଚାର ହେଇଛି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବୁ। ଆଉ ଆମେ ହେଉଛୁ SC, ଆମେ SC, ଆମେ SC ଦାବି କରୁଛୁ। ଆମ ଝିଅ ଯଦି ଫାର୍ଷ୍ଟ କ୍ଲାସ୍ ଭଲ ଷ୍ଟୁଡେଣ୍ଟ ଥିଲା, ତା ଭିତରେ ଯଦି ଏତେ ଅତ୍ୟାଚାର ହେଇଛି ମେଡ଼ିକାଲ କଲେଜ ଭିତରେ ହଷ୍ଟେଲ ଭିତରେ, ତାହା ତୁରନ୍ତ ନିକେ ଆପଣ ନିଆ ଆମକୁ ଦରକାର। ସେତେ ମୋର ଗୁହାରୀ।